ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ବରନ ରଘୁବର ବିମଲ ଯଶୁ ଯୋ ଦାୟକୁ ଫଲ ଜାରି ବୁଦ୍ଧି ନ ତନୁ ଜାନି କେ ସୁମିର ପବନ କୁମାର ଭଲ ବୁଦ୍ଧି ବିଦ୍ୟା ଦେଉ ବୋଇ ହରଉଁ କଲେଶ ବିକାର ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତୁ ଲୋକ ଉଜାଗର ରାମ ଦୂତ ତୁଳିତ ବଲ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିୱାର ସୁମତି କେ ସଙ୍ଗୀ କଞ୍ଚନ ବରଣ ବିରାଜ ଶୁଭେଶା କାନନ କୁଣ୍ଡଲ କୁଞ୍ଚିତ କେଶା ହାତ ବଜ୍ରୋରୁ ଧୁଜା ବିରାଜ କାନ୍ଧେ ମୁଜ ନେଉ ସାଜେଇ ଶଙ୍କର ସୁହନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗ ବନ୍ଦନ ବିଦ୍ୟାୱାନ ଗୁଣ ଅତି ଚାତୁର ରାମ କାଜ କରିବେ କୁଆତୁର ପ୍ରଭୁ ଚରିତ୍ର ଶୁଣିବେ ଗୋରସିଆ ରାମ ଲସନ ସୀତା ମନ ବସିଆ ସୂକ୍ଷ୍ମ ରୂପ ଧରି ସିଂହ ଦେଖୋଆ ବିକଟ ରୂପ ଧରି ଲଙ୍କ ଜରୋଆ ଭୀମ ରୂପ ଧରି ଅସୁର ସଂହାରେ ରାମଚନ୍ଦ୍ର କେ କାଜ ସଂହାରେ ଲାୟ ସଞ୍ଜୀବନ ଲଖନ ଜିଆଏ ଶ୍ରୀ ରଘୁବୀର ହର ଶିବର ଲାଏ ରଘୁପତି କି ନଈ ବହୁତ ବଡ଼ାଇ ତୁମ ମମ ପ୍ରିୟ ଭର ତହିଁ ସମ ଭାଇ ସହସ ପଦନ ତୁମ୍ଭର ଯଶ ଗାଇ ଅସ କହି ଶ୍ରୀପତି କଣ୍ଠ ଲଗାଇ ସନକାଧିକ ବ୍ରହ୍ମାଦି ମୁନିଷା ନାରଦ ସାରଦ ସହିତ ଈଶା ଜମ କୁବେର ଦିଗ ପାଲ ଯହାନ୍ତେ କବି କୋବିଦ କହି ସଖେ କହାନ୍ତେ ତୁମ୍ଭ ଉପକାର ସୁଗ୍ରୀ ବଙ୍କି ନୟା ରାମ ମିଲାୟ ରାଜପଦ ଦିନ ଅୟା ତୁମ୍ଭର ମନ୍ତ୍ର ବିଭୀଷଣ ମାନା ଲଙ୍କେଶ୍ୱର ଭୟ ସବଜଗ ଜାନା ଯୁଗ ସହସ୍ର ଯୋଜନ ପ୍ରଭାନ ଲୀଲ ତାହି ମଧୁର ପଲ ଜାନ ପ୍ରଭୁ ମୁଦ୍ରିକା ମିଲି ମୁଖ ମାହିଁ ଜଲ୍ଦି ଲାଙ୍ଗି ଗୟ ଚରଦ ନାହିଁ ଦୁର୍ଗମ କାଜ ଜଗତେ କେ ଯେତେ ସୁଗମ ଅନୁଗ୍ରହ ତୁମ୍ଭରେ ତେତେ ରାମ ଦୁଆରେ ତୁମର କୁଆରେ ହୋତନ ଆଜ୍ଞା ବିନୁ ପଇସାରେ ସବ ସୁଖଲ ଇ ତୁମରି ଶରଣା ତୁମର ଛକ କାଉକ ଡରନ ଆପଣ ତେଜ ସମାହାର ଆପେଇ ତିନ ଲୋକ ହାଙ୍କତ କାପେଇ ଭୂତ ପିଶାଚ ନିକଟ ନେଇ ଆଇ ମହାବୀର ଯବ ନାମ ସୁନାଇ ନା ସେଇ ରୋଗ ହରେଇ ସବ ପିରା ଜବତ ନିରନ୍ତର ହନୁମନ୍ତ ପିରା ସଙ୍କଟେ ହନୁମାନ ଛୁଡ଼ାଇ ମନକ୍ରମ ବଚନ ଧ୍ୟାନ ଜଲାଇ ସବପର ରାମ ତପ ଶିରାଜା ତିନି କେ କାଜ ସକଲ ତୁମ ସାଜା ଔର ମନରଥ ଯୋ କହିଲାଇ ଶୋଇ ଅମିତ ଜୀବନ ଫଲ ପାଇ ଚାର ଯୁଗ ପର ତାବତ ମାରା ହେ ପରସିଦ୍ଧ ଜଗତ ଉଦିଆରା ସାଧୁ ସନ୍ତ କେ ତୁମର କୁଆରେ ଅସୁର ନିକନ୍ଦନ ରାମ ଦୁଲାରେ ଅଷ୍ଟସିଦ୍ଧି ନୌ ନିଧି କେ ଯାତା ଅଶବର ଦିନ ଜାନକୀ ମାତା ରାମର ସାୟନ ତୁମ୍ଭରେ ପାସା ସଦାରୋହ ରଘୁପତି କେ ଦାସା ତୁମ୍ଭର ଭଜନ ରାମକୁ ପାଇ ଜନମ ଜନମ କେ ଦୁଃଖ ବିସରାଇ ଅନ୍ତକାଲ ରଘୁବର ପୁର ଯାଇ ଯହାଁ ଜନ୍ମ ହରିଭକ୍ତ ପାଇ ଅର ଦେବତା ଚିତନ ଧର ଇ ହନୁମନ୍ତ ସେଇ ସର୍ବସୁଖ କରଇ ସଙ୍କଟ କଟେଇ ମିଟେଇ ସବ ପିରା ଯୋ ସୁମିରାଇ ହନୁମନ୍ତ ବଲ ବୀରା ଜୟ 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 ହନୁମାନ ଗୋସାଇ କୃପା କର ହୋ ଗୁରୁଦେବ କି ନାହିଁ ଯୋ ସତବାର ପାଠ କର କୋଇ ଛୁଟ ଇ ବନ୍ଦୀ ମହାସୁଖ ହୋଇ ଜୟ ପଡ଼େଇ ହନୁମାନ ଚାଲିଚା ହୋଇ ସିଦ୍ଧି ସାକ୍ଷୀ ଗୌରୀଚା ତୁଳସୀ ଦାସ ସଦା ହରି ଜେରା କାଜେଇ ନାଥ ହୃଦୟ ମ ତେରା ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ ରାମ ଲସନ ସୀତା ସହିତ ହୃଦୟ ବସ ସୁର ଖୁବ ଇତି ହନୁମାନ ଚାଳିଶା।